ଯେତେ ଭୁଲ କରୁଛ କର, ଯେତେ ଅନ୍ୟାୟ କରୁଛ କର, ଯେତେ ଅନ୍ୟର କ୍ଷତି କରୁଛ କର, କିନ୍ତୁ ସମୟ ଯେତେବେଳେ ବଦଳିବ ତମକୁ ଆଉ ଥରେ ଚିନ୍ତା କରିବାର ସୁଯୋଗ ଦେବନି। ତେଣୁ ବେଳକୁ ନିଜକୁ ସାବଧାନ କରି ନିଜର ଦିଗକୁ ବଦଳାନ୍ତୁ, ନିଜର କର୍ମକୁ ବଦଳାନ୍ତୁ। ଏଇଟା ତୁମ ପାଇଁ ନିଶ୍ଚିନ୍ତ ଶ୍ରେୟସ୍କର ହେବ। ଜୀବନରେ ଅନ୍ୟର କ୍ଷତି କରିବା ପରିବର୍ତ୍ତେ ନିଜର କର୍ମ ଉପରେ ଧ୍ୟାନ ଦେଇ ନିଜର ଜୀବନ ପଥକୁ କୁସୁମିତ କରିବା କେବଳ ନିଜର ହିଁ ଦାୟିତ୍ୱ। କାହିଁକି ନା ସମୟର ବିଚାର ଯେତେବେଳେ ଆସେ ନା, ସେତେବେଳେ ବ୍ୟକ୍ତିର ସ୍ୱରୂପକୁ ଚିହ୍ନିବାକୁ ଆଉ ସୁଯୋଗ ମିଳେନି। ନିଜର କର୍ମଫଳ, ନିଜର ଗତାନୁଗତିକ ଜୀବନ ଶୈଳୀ ନିଜକୁ ହିଁ ଭୋଗିବାକୁ ପଡ଼ିଥାଏ। ତେଣୁ ସବୁବେଳେ ଗୋଟିଏ ଜିନିଷ ଚିନ୍ତା କରିବାର ଅଛି, ସବୁବେଳେ ନିଜ ଉପରେ ବିଶ୍ୱାସ ହରେଇବା ଉଚିତ ନୁହେଁ। ଜୟ ଜଗନ୍ନାଥ।